ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ସମସ୍ତ ନାରୀମାନେ ନିଜ ସ୍ୱାମୀଙ୍କର ଉନ୍ନତି ଏବଂ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। କାହିଁକି ନା ଏହି ଦିନ ହିଁ ମା ସାବିତ୍ରୀ ସତ୍ୟବାନଙ୍କର ଜୀବନ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ସେହିଦିନ ଠାରୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। ତେବେ ଏହି ସାବିତ୍ରୀ ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରତ୍ୟେକ ସଧବା ନାରୀମାନେ ମେ 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତଟିକୁ ପାଳନ କରିବେ। ଆପଣମାନେ ଜାଣି ରଖିବା ଉଚିତ ଯେ ସାବିତ୍ରୀ ବ୍ରତକୁ ପାଳନ କରିବା ପାଇଁ କିଛିଟା ନୀତି ନିୟମ ରହିଥାଏ, ଯାହାକୁ ସମସ୍ତ ସ୍ତ୍ରୀ ଲୋକମାନେ ନିଶ୍ଚିତ ଭାବରେ ମାନିବା ଉଚିତ। ସେହି ନିୟମ ଗୁଡ଼ିକୁ ନ ମାନିଲେ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ। ସ୍ୱାମୀଙ୍କର ଆୟୁଷ ହାନି ଘଟିବା ସହିତ ତାଙ୍କର ଧନଜନିତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ସମସ୍ତେ ସେହି ନିୟମ ବିଷୟରେ ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ସାବିତ୍ରୀ ବ୍ରତ ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହାକୁ ଜମାରୁ ବି ଅଣଦେଖା କରନ୍ତୁ ନାହିଁ। ଜାଣତରେ କିମ୍ବା ଅଜାଣତରେ ଏହି ଭୁଲକୁ କରିବା ଦ୍ୱାରା ଆମକୁ ସେଥିରୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ସାବିତ୍ରୀ ବ୍ରତ ପୂର୍ବରୁ ସେହି ସବୁ ନିୟମ ଗୁଡ଼ିକୁ ବହୁତ ଭଲ ଭାବରେ ଜାଣି ରଖନ୍ତୁ। ଆପଣମାନେ ସେହି ନୀତି ନିୟମକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରିବା ଦ୍ୱାରା ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ, ବରଂ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆପଣମାନଙ୍କ ନିମନ୍ତେ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋଟିଭେସନ୍ ମିଳିଥାଏ। ସେଥିପାଇଁ ଯେଉଁମାନେ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ମଧ୍ୟ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ କେବେ ହେଲେ ବି କଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ କିମ୍ବା କଳା ରଙ୍ଗର ଶାଢ଼ୀକୁ ପୂଜାରେ ମଧ୍ୟ ଲଗାନ୍ତୁ ନାହିଁ। କାରଣ କଳା ରଙ୍ଗଟି ଅଶୁଭ ଏବଂ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହି କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଜୀବନ ଉପରେ ବହୁତ ବଡ଼ ବିପଦ ଆସିଥାଏ ଏବଂ ସାବିତ୍ରୀ ବ୍ରତର ରାତିରେ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ବସ୍ତ୍ରକୁ ମଧ୍ୟ ବାହାରେ ଶୁଖାନ୍ତୁ ନାହିଁ। ଦ୍ୱିତୀୟ ନିୟମଟି ହେଉଛି, ସାବିତ୍ରୀ ବ୍ରତକୁ 3 ଦିନ ବହୁତ ନିଷ୍ଠାର ସହିତ ପାଳନ କଲେ ଆପଣଙ୍କୁ ସେଥିରୁ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ପ୍ରାପ୍ତ କରିଥାନ୍ତି। ଏହି ଦିନ ଆପଣମାନେ ଆମିଷ, ପିଆଜ ରସୁଣ କିମ୍ବା ପିତା ଜିନିଷ ସେବନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ବ୍ରତଟି ଖଣ୍ଡିତ ହୋଇଯିବ। ଦର୍ଶକ ବନ୍ଧୁ, 3 ଦିନ କହିବାର ଅର୍ଥ ହେଉଛି ସାବିତ୍ରୀ ବ୍ରତର ପୂର୍ବଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତର ପରଦିନ। ଏହି 3 ଦିନ ଆପଣମାନଙ୍କୁ ନିଷ୍ଠାର ସହିତ ସାବିତ୍ରୀ ବ୍ରତକୁ ପାଳନ କରିବାର ଅଛି। ସାବିତ୍ରୀ ବ୍ରତ ଦିନ ଆପଣମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଏହିସବୁ ଭୁଲକୁ ଜମାରୁ ବି କରନ୍ତୁ ନାହିଁ। ଚତୁର୍ଥରେ, ସାବିତ୍ରୀ ବ୍ରତ ଦିନ ମହିଳାମାନେ ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ଅର୍ଥାତ୍ ଆପଣମାନେ ଯେଉଁ ସାବିତ୍ରୀ ବ୍ରତଟିକୁ ପାଳନ କରୁଛନ୍ତି, କେବଳ ସାବିତ୍ରୀ ବ୍ରତଟିକୁ ପାଳନ କରିସାରିବା ପରେ ମହିଳାମାନେ ସେହିଦିନ ବିଶ୍ରାମ ନେବା ଉଚିତ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପୂର୍ବରୁ ଯଦି ଆପଣଙ୍କ ଘରେ ଛୁତକ କିମ୍ବା ମୃତକ ହୋଇଛନ୍ତି, ତେବେ ଆପଣମାନେ ସେହି ପରିସ୍ଥିତିରେ ସାବିତ୍ରୀ ବ୍ରତକୁ ରଖନ୍ତୁ ନାହିଁ। ଯଦି ସେହି ବ୍ରତଟିକୁ ରଖୁଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ସେହି ସବୁ ଭୁଲକୁ ଜମାରୁ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବଟ ସାବିତ୍ରୀ ପୂଜାରେ ଆପଣମାନେ କେବେ ହେଲେ କଳା ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତୁ ନାହିଁ। ତା ସହିତ ସାବିତ୍ରୀ ବ୍ରତ ଦିନ ସମ୍ପୂର୍ଣ୍ଣ ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିବା ଉଚିତ ନୁହେଁ। ଆପଣମାନେ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମା ସାବିତ୍ରୀଙ୍କ ନିକଟରେ ମଧ୍ୟ ଆପଣମାନେ ଲାଲ ରଙ୍ଗର ବସ୍ତ୍ର ପୂଜା କରିବା ଉଚିତ। ଏହି ବ୍ରତକୁ ଠିକ୍ ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କୁ ମା ସାବିତ୍ରୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସାବିତ୍ରୀ ମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ପ୍ରାପ୍ତି କରିଥାନ୍ତି। ଆପଣମାନେ ସାବିତ୍ରୀ ବ୍ରତ ଦିନ ନିଜେ ଷୋଳ ଶୃଙ୍ଗାର ନିଶ୍ଚୟ ହୁଅନ୍ତୁ, ଯେମିତିକି ପାଦରେ ଅଳତା, ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବା ସହିତ ଆପଣଙ୍କ ସ୍ୱାମୀଙ୍କର ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। ଏବଂ ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯଦି ଆପଣ ଅନ୍ୟମାନଙ୍କୁ ଶୃଙ୍ଗାରର ଦ୍ରବ୍ୟ ଦେବାକୁ ଚାହୁଁଛନ୍ତି, ତେବେ କେବେ ହେଲେ ନିଜର ବ୍ୟବହାର କରୁଥିବା ଶୃଙ୍ଗାରର ଦ୍ରବ୍ୟକୁ ଅନ୍ୟକୁ ଦିଅନ୍ତୁ ନାହିଁ। ଆପଣ ସେହି ପରିସ୍ଥିତିରେ ବଜାରରୁ କିଣି ଆଣି ଅନ୍ୟକୁ ଦାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାବିତ୍ରୀ ବ୍ରତ ଦିନ କୌଣସି ଅସହାୟ ମହିଳାଙ୍କୁ କିଛି ଦ୍ରବ୍ୟ ଦାନ କରିବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣର ସେବନ କରିବା ଉଚିତ ନୁହେଁ। ଏହି ଦିନ ପ୍ରତ୍ୟେକ ସଧବା ନାରୀମାନେ ବିନା ଲୁଣରେ ଖାଦ୍ୟ ଖାଆନ୍ତୁ। ସାବିତ୍ରୀ ବ୍ରତ ଦିନ ଘରର ସମସ୍ତ ସଦସ୍ୟମାନେ ମଧ୍ୟ ମାଛ, ମାଂସ, ଅଣ୍ଡା ଏପରି ପିଆଜ ରସୁଣକୁ ମଧ୍ୟ ବର୍ଜନ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ଏହି ଦିନ ଘରେ କଟୁବଚନ କୁହନ୍ତୁ ନାହିଁ କିମ୍ବା ଆପଣଙ୍କ ଗୁରୁଜନମାନଙ୍କୁ ଅସମ୍ମାନିତ କରନ୍ତୁ ନାହିଁ। ତା ସହିତ ଘରର ନାରୀମାନଙ୍କ ଉପରେ ମଧ୍ୟ ହାତ ଉଠାଇବା କିମ୍ବା ତାଙ୍କୁ ଗାଳି କରିବା ଉଚିତ ନୁହେଁ। ତା ସହିତ ଘରର ନାରୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କିମ୍ବା ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଆପଣମାନେ ସାବିତ୍ରୀ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାକୁ ତ୍ୟାଗ କରନ୍ତୁ ଏବଂ ଦିନ ସମୟରେ ଶୋଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ଦିନରେ ଶୟନ କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ତା ସହିତ ସ୍ୱାମୀଙ୍କର ଆୟୁଷ ହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ସାବିତ୍ରୀ ବ୍ରତର ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବେ ଏବଂ ସାବିତ୍ରୀ ବ୍ରତକୁ ନିଜେ ପାଳନ କରିବେ। ଏପରି କରିବା ଦ୍ୱାରା ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି, ସାବିତ୍ରୀ ବ୍ରତକୁ ପାଳନ କରିସାରିବା ପରେ ନିଜ ସ୍ୱାମୀଙ୍କ ହାତରୁ ହିଁ ସିନ୍ଦୁରକୁ ପରିଧାନ କରିବେ। ଅର୍ଥାତ୍ ଆପଣମାନେ ଯେଉଁ ସିନ୍ଦୁରକୁ ପୂଜା କରିଥିବେ, ସେହି ସିନ୍ଦୁରକୁ ଆପଣଙ୍କର ସ୍ୱାମୀ ଆପଣଙ୍କ ମଥାରେ ଲଗାଇବା ଦ୍ୱାରା ତାଙ୍କ ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ସାବିତ୍ରୀ ବ୍ରତ ଦିନ ପୂଜା କରିବା ସମୟରେ ଲାଲ ରଙ୍ଗର ପୁଷ୍ପ ବ୍ୟବହାର କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଗୃହରେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସାବିତ୍ରୀ ବ୍ରତରେ ନିଜ ଘରେ ମିଠା ଜିନିଷ ପ୍ରସ୍ତୁତ କରି ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତକୁ ବହୁତ ମହିଳାମାନେ ଅଣଦେଖା କରିଥାନ୍ତି ଏବଂ ଏହି ଦିନ ନଖ ଏବଂ କେଶକୁ କାଟିଥାନ୍ତି, ଯାହାଦ୍ୱାରା ସେମାନଙ୍କ ସ୍ୱାମୀଙ୍କ ଉପରେ ବହୁତ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଏହି ଦିନ ଆପଣମାନେ ନଖ କାଟନ୍ତୁ ନାହିଁ କିମ୍ବା ଆପଣଙ୍କର କେଶକୁ ମୁକୁଳା କରି ରଖନ୍ତୁ ନାହିଁ। ଏହି ଦିନ ଆପଣମାନେ ପୂଜାରେ ଯେଉଁ ଜିନିଷ ଲଗାଇବେ, ତାହା ଯେପରି ଖଣ୍ଡିତ ହୋଇନଥିବ। କୌଣସି ଜିନିଷ ଭଙ୍ଗା କିମ୍ବା ଫଟା ହୋଇଥିଲେ ଏହା ଅତ୍ୟନ୍ତ ଅଶୁଭ ବୋଲି ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି। ଆପଣମାନେ ସାବିତ୍ରୀ ବ୍ରତ ଦିନ ମଙ୍ଗଳସୂତ୍ରକୁ ନିଶ୍ଚିତ ଧାରଣ କରିବେ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ବହୁତ ମଙ୍ଗଳ ହୋଇଥାଏ। ଏବଂ ଆଉ ଗୋଟିଏ କଥାର ଆପଣମାନେ ଧ୍ୟାନ ରଖିବେ, ସାବିତ୍ରୀ ବ୍ରତରେ ଯେଉଁ ସବୁ ଗହଣାକୁ ଆପଣମାନେ ପରିଧାନ କରିଥିବେ, ଆପଣ ସାବିତ୍ରୀ ବ୍ରତ ପରଦିନ ଏହାକୁ ନିଜ ଦେହରୁ କାଢ଼ି ପାରିବେ। କିନ୍ତୁ ସାବିତ୍ରୀ ବ୍ରତରେ ଆପଣମାନେ ନିଜ ଦେହରୁ କୌଣସି ବି ଗହଣାକୁ କାଢ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ବ୍ରତ ତ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଆୟୁଷରେ ବୃଦ୍ଧି କରାଇବା ପାଇଁ ଏହି ବ୍ରତଟିକୁ ରଖିଥାନ୍ତି। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ କେଉଁ ନାରୀମାନେ ଏହି ସାବିତ୍ରୀ ବ୍ରତକୁ ରଖିପାରିବେ ନାହିଁ। ଯେଉଁ ସ୍ତ୍ରୀ ମନରେ ନିଜ ସ୍ୱାମୀର ଭାବନା ନ ଆସି କୌଣସି ପରପୁରୁଷର ଭାବନା ତା ମନରେ ଆସିଥାଏ, ସେହିପରି ସ୍ତ୍ରୀର ଚରିତ୍ର ଜମାରୁ ବି ଭଲ ହୋଇନଥାଏ। କାହିଁକି ନା ଶାସ୍ତ୍ରରେ ମାନ୍ୟତା ଅଛି, ଯେଉଁ ସ୍ତ୍ରୀର ମନ ପବିତ୍ର ହୋଇଥାଏ, ତାର ସ୍ୱାମୀଙ୍କର ଜୀବନ ବହୁତ ଲମ୍ବା ଆୟୁଷରେ ପରିପୂର୍ଣ୍ଣ ରହିଥାଏ ଏବଂ ତାଙ୍କର ବୈବାହିକ ଜୀବନ ବହୁତ ଶୁଭମଙ୍ଗଳ ହେବ। ସେଥିପାଇଁ ଚରିତ୍ରହୀନ ନାରୀମାନେ ଏହି ବ୍ରତଟିକୁ ରଖିପାରିବେ ନାହିଁ। ତା ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଏହି ବ୍ରତଟିକୁ ପାଳନ କରିବା ବହୁତ କଷ୍ଟକର ହୋଇଥାଏ। ଯଦି କୌଣସି ଗର୍ଭବତୀ ମହିଳା ଦୁର୍ବଳ ଅଛନ୍ତି, ତେବେ ସେମାନେ ଏହି ବ୍ରତଟିକୁ ରଖନ୍ତୁ ନାହିଁ। ଯଦି ବି ଆପଣମାନେ ସାବିତ୍ରୀ ବ୍ରତଟିକୁ ପାଳନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଶୀଘ୍ର ସକାଳୁ ପୂଜା ସାରି ଆପଣମାନେ କିଛି ଖାଦ୍ୟ ଗ୍ରହଣ କରି ଆପଣଙ୍କର ପୂଜାଟିକୁ ସମ୍ପନ୍ନ କରିପାରିବେ। କାହିଁକି ନା ଗର୍ଭବତୀ ମହିଳାମାନଙ୍କ ପାଇଁ ସେପରି କୌଣସି ନିୟମ ନଥାଏ। ତେବେ ଆପଣମାନେ ନିର୍ଜଳା ଉପବାସ ମଧ୍ୟ ରଖନ୍ତୁ ନାହିଁ। ପ୍ରତ୍ୟେକ ସଧବା ନାରୀମାନେ ଶାଗୁ, ବୁଟ ଏବଂ ଗଜାମୁଗ ଖାଇ ମଧ୍ୟ ନିଜର ବ୍ରତଟିକୁ ପାଳନ କରିପାରିବେ ଏବଂ ସମସ୍ତ ସଧବା ନାରୀମାନେ ରନ୍ଧା ଖାଦ୍ୟକୁ ବର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ରହିଛି, ଯେଉଁଠାରେ ପରସ୍ପର ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ରହିଥାନ୍ତି। ଯେଉଁ ସ୍ୱାମୀ ସ୍ତ୍ରୀ ବିବାହ ସମୟରେ ସାତ ଫେରା ନ ନେଇ ଏକାଠି ରହୁଛନ୍ତି, ଅର୍ଥାତ୍ ଯେଉଁ ସ୍ୱାମୀ ସ୍ତ୍ରୀମାନେ ବିବାହ ନ କରି ଏକାଠି ରହୁଛନ୍ତି, ଯାହାକୁ ଆମେମାନେ ଆଧୁନିକ ଯୁଗରେ ଲିଭ୍ ଇନ୍ ରିଲେସନ୍ ବୋଲି କହିଥାଉ, ସେମିତି ସ୍ତ୍ରୀ ଲୋକମାନେ ମଧ୍ୟ ଏହି ବ୍ରତକୁ ରଖିପାରିବେ ନାହିଁ, ଯାହାକି ସେମାନଙ୍କର ବିବାହ ହୋଇନଥାଏ। ସେଥିପାଇଁ ସେମାନେ ଏହି ବ୍ରତକୁ ରଖିବା ଦ୍ୱାରା ଅଶୁଭ ଏବଂ କଳଙ୍କିତ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଲା, ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସିଥାଏ। ଯଦି ଆପଣଙ୍କର ବାପ ଘରେ ସେମିତି ସମ୍ବଳ ନାହିଁ, ତେବେ ଆପଣମାନେ ମଧ୍ୟ ସାବିତ୍ରୀ ଭାରକୁ ଆଣିବା ପାଇଁ ନିଜ ବାପ ଘର ଉପରେ ଚାପ ପକାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ। କାହିଁକି ନା ଯେତେବେଳେ ସେହି ବାପଟି ଅଶାନ୍ତି ହୋଇ ଆପଣଙ୍କ ନିମନ୍ତେ ଭାର ଦେଇଥାଏ, ତେବେ ଆପଣଙ୍କର ହିଁ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସାବିତ୍ରୀ ବ୍ରତରେ ଝିଅର ବାପ ଘରୁ ହିଁ ଭାର ଆସିଥାଏ। ଯଦି ସେହି ଝିଅର ବାପ ଘରଟି ସମ୍ବଳ ନଥାଏ, ତେବେ ଆପଣମାନେ ମଧ୍ୟ ତାଙ୍କ ଉପରେ ଚାପ ପକାନ୍ତୁ ନାହିଁ। ଯଦି ବି ଆପଣମାନେ ଜୋର ଜବରଦସ୍ତି କରି ତାଙ୍କ ଘରୁ ଭାର ଆଣିଥାନ୍ତି, ତେବେ ଆପଣଙ୍କର ହିଁ ଅମଙ୍ଗଳ ହୋଇଥାଏ। ସେଥିପାଇଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ କହିଥିଲି ଯେ ବାପ ଘରୁ କେଉଁ ପାଞ୍ଚଟି ଜିନିଷ ଆଣିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ଏବଂ ତାଙ୍କ ଆୟୁଷ ମଧ୍ୟ ହାନି ହୋଇଥାଏ। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଆପଣମାନଙ୍କ ନିମନ୍ତେ ଏହି ଭିଡ଼ିଓର ଶେଷରେ ସେହି ଭିଡ଼ିଓଟିକୁ ଲଗାଇଦେବି, ଯାହାକୁ ଦେଖି ଆପଣମାନେ ମଧ୍ୟ ସତର୍କ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।